Look here, there and yonder, the world is full of wonder. For all the where and why house and the when what wheres, there's but one place worthy, Achala Bharati. There's but one place worthy, Achala Bharati. Children, come, let us listen to the story of Emperor Ashoka, the great king who preached non-violence. Achala Vismaya Loka, an amazing world of limitless fun. Brought to you by Achala Bharati Trust. ସମ୍ରାଟ ଅଶୋକ। ଅଶୋକ ହେଉଛନ୍ତି ମହାନ ରାଜାମାନଙ୍କ ମଧ୍ୟରୁ ଯିଏ ଭାରତକୁ ଶାସନ କରିଥିଲେ। ସେ ମହାନ ଶାସକ ଚନ୍ଦ୍ରଗୁପ୍ତ ମୌର୍ୟଙ୍କର ନାତି ଥିଲେ ଏବଂ ବିନ୍ଦୁସାରଙ୍କର ପୁତ୍ର ଥିଲେ। କୁହାଯାଏ ତାଙ୍କ ମାତା ସୁଭଦ୍ରାଙ୍ଗୀ ଯେତେବେଳେ ସେ ଏକ ପୁତ୍ର ଜନ୍ମ ଦେଇଥିଲେ ସେତେବେଳେ ସେ ବହୁତ ଖୁସିରେ ଥିଲେ ଓ ସେ କହିଲେ ମୁଁ ବର୍ତ୍ତମାନ ଶୋକରେ ନାହିଁ। ଏପରି ଭାବରେ ତାଙ୍କୁ ଡକାଗଲା ଅଶୋକ। ଅଶୋକ ଅତ୍ୟନ୍ତ ବୁଦ୍ଧିଆ ନିର୍ଭୀକ ବାଳକ ଥିଲେ, ଯିଏକି ନିଜର ଦକ୍ଷତା ବାଲ୍ୟ ବୟସରେ ପ୍ରମାଣ କରିଥିଲେ। ଯେତେବେଳେ ବିନ୍ଦୁସାର ଅସୁସ୍ଥ ହୋଇପଡ଼ିଲେ ସେତେବେଳେ ସେ ତାଙ୍କ ବଡ଼ ପୁଅ ସୁସୀମାଙ୍କୁ ଉତ୍ତରାଧିକାରୀ ନିଯୁକ୍ତ କରିଥିଲେ, କିନ୍ତୁ ଅନ୍ୟମାନେ ସୁସୀମାଙ୍କୁ ନାପସନ୍ଦ କରୁଥିଲେ ଏବଂ ଅଶୋକା ସେମାନଙ୍କର ରାଜା ହୁଅନ୍ତୁ ବୋଲି ଚାହୁଁଥିଲେ। ତେଣୁ ବିନ୍ଦୁସାରଙ୍କର ମୃତ୍ୟୁ ପରେ ଅଶୋକା ରାଜା ହେଲେ। ସେତେବେଳେ ଏକ ଗୃହଯୁଦ୍ଧ ଉତ୍ପନ୍ନ ହେଲା। କୁହାଯାଏ ଯେ ଅଶୋକା ତାଙ୍କର ଅନେକ ଭାଇମାନଙ୍କୁ ହତ୍ୟା କରିଥିଲେ। ଅଶୋକ ଉତ୍ତରାଧିକାରୀ ହୋଇଥିବା ସାମ୍ରାଜ୍ୟ ବହୁତ ବଡ଼ ଥିଲା। ଅଧିକାଂଶ ଭାରତୀୟ ଉପମହାଦେଶ ତାଙ୍କର ଅଧୀନରେ ବି ରହି ଆସିଥିଲା। କେବଳ ଅବଶିଷ୍ଟ ରହିଥିଲା ଦକ୍ଷିଣାଞ୍ଚଳ ଏବଂ କଳିଙ୍ଗ। ଅଶୋକଙ୍କର ଜେଜେ ଚନ୍ଦ୍ରଗୁପ୍ତ ମୌର୍ୟ ରାଜବଂଶ ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ବିସ୍ତାର କରିଥିଲେ। ତେଣୁ ଅଶୋକଙ୍କୁ ଜିତିବା ପାଇଁ ଏକମାତ୍ର ସ୍ଥାନ କଳିଙ୍ଗ ବାକି ରହିଥିଲା। ଏହା ଖଣିଜ ପଦାର୍ଥ ଏବଂ ବନ୍ଦରରେ ଭରପୁର ଭୂମି ଥିଲା। ଅଶୋକଙ୍କ ରାଜତ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି କଳିଙ୍ଗକୁ ପରାସ୍ତ କରିବା। ଏଠାରେ ରକ୍ତାକ୍ତ ଯୁଦ୍ଧ ପରେ ଅଶୋକଙ୍କର ସୈନ୍ୟ ବିଜୟୀ ହୋଇଥିଲେ, କିନ୍ତୁ ସେ ତାହା କହିପାରିନଥିଲେ। ଏହାକୁ ଏକ ବିଜୟ ବୋଲି ବିବେଚନା କର। ରକ୍ତପାତ ତାଙ୍କ ମନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା। ଏହା କୁହାଯାଏ ଯେ ଯୁଦ୍ଧରେ 1 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ, କ୍ଷତ ଏବଂ ଭୋକରେ ମଧ୍ୟ ଥିଲେ ଓ 1,50,000 ବନ୍ଦୀ ହୋଇଥିଲେ। ତାଙ୍କର ନିଷ୍ଠୁର କାର୍ଯ୍ୟ ପାଇଁ ସେ ଅନୁତାପ କଲେ ଏବଂ ଅନୁଭବ କଲେ ଯେ ଏତେ ସଂଖ୍ୟକ ସାଥୀ ମାନବଙ୍କର ଜୀବନ ହରାଇବା ପାଇଁ ସେ ହିଁ ଦାୟୀ। କଳିଙ୍ଗ ଯୁଦ୍ଧ ଅଶୋକଙ୍କୁ ଯୁଦ୍ଧ ତ୍ୟାଗ କରି ଶାନ୍ତି ନୀତି ଆପଣାଇବା ଏବଂ ହିଂସାକୁ ତ୍ୟାଗ କରି ଶାନ୍ତି ଓ ଅହିଂସାକୁ ଆପଣେଇଥିଲେ। ବୁଦ୍ଧଙ୍କର ଶିକ୍ଷାରେ ସାନ୍ତ୍ୱନା ପାଇ ସେ ବୌଦ୍ଧ ଧର୍ମକୁ ଆପଣେଇଲେ। ଅଶୋକ ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର କରିବାକୁ ଲାଗିଲେ। ତେଣୁ କୁହାଯାଏ ଯେ ତାଙ୍କ ରୋଷେଇ ଘରେ ପ୍ରତିଦିନ ଖାଦ୍ୟ ପାଇଁ ଅନେକ ପଶୁ ହତ୍ୟା କରାଯାଉଥିଲା। କିନ୍ତୁ ଅଶୋକଙ୍କ ପରେ ଜଣେ ବୌଦ୍ଧ ହୋଇଗଲେ ଏବଂ ସେ ପଶୁ ହତ୍ୟାକୁ ବନ୍ଦ କରି ଏକ ନିୟମ ସଂକେତ ରଖିଲେ। ପଶୁମାନଙ୍କର ବଧ ଏବଂ ବ୍ୟବହାରକୁ ସୀମିତ କରିବା ପାଇଁ ନିୟମାବଳୀ ମଧ୍ୟ ରଖିଥିଲେ। ସାମ୍ରାଜ୍ୟରେ ସେ ପିତା ମାତା, ଶିକ୍ଷକ ଏବଂ ବଡ଼ମାନଙ୍କ ପ୍ରତି ମଧ୍ୟ ସମ୍ମାନର ପ୍ରଚାର କରିଥିଲେ। ସେ ଜନସାଧାରଣ ଏବଂ ପଶୁମାନଙ୍କୁ ଆରାମ ପ୍ରଦାନ କରିବା ପାଇଁ ରାଜ୍ୟରେ ଫଳ ଦେଉଥିବା ବୃକ୍ଷକୁ ରୋପଣ କରି ଛାୟା ପ୍ରଦାନ କରିବାକୁ ଚେଷ୍ଟା କରିଥିଲେ। ସେ ମଧ୍ୟ କୂଅ ଖୋଳିଦେଲେ ଏବଂ ନିର୍ମାଣ କଲେ ତାଙ୍କର ସମଗ୍ର ରାଜ୍ୟରେ ବିଶ୍ରାମ ଗୃହଗୁଡ଼ିକ। ସେ ଅନ୍ୟମାନଙ୍କ ପ୍ରତି ସହନଶୀଳତା ପ୍ରଚାର କରିଥିଲେ ଏବଂ ଧର୍ମରେ ବୌଦ୍ଧ ଧର୍ମକୁ ବହୁ ଦୂର ପର୍ଯ୍ୟନ୍ତ ବିସ୍ତାର କରିବାକୁ କଠିନ ପରିଶ୍ରମ କରିଥିଲେ। ସବୁଠାରୁ ଜଣାଶୁଣା ଅଶୋକ ସମ୍ବନ୍ଧୀୟ ମିଶନଗୁଡ଼ିକ ହେଉଛି ତାଙ୍କର ବଡ଼ ସନ୍ତାନ ମହିନ୍ଦ୍ରା ଏବଂ ସଂଘମିତ୍ରା। ସେ ଦୁହେଁ ବୌଦ୍ଧଧର୍ମୀ ହୋଇଥିଲେ। ଶ୍ରୀଲଙ୍କା ରାଜା ଦେବନାମ ପ୍ରିୟାଙ୍କର
ଅନୁରୋଧ ଦ୍ୱାରା ସେ ଭାଇ ଭଉଣୀ ଦୁହେଁ ଅଶୋକ ଏବଂ ପ୍ରାଚୀନ ଶ୍ରୀଲଙ୍କାର ରାଜଧାନୀ ଅନୁରାଧାପୁର ଉପରେ ଆଧାରିତ ତାଙ୍କର ରାଜ୍ୟରେ ବୁଦ୍ଧଙ୍କର ଶିକ୍ଷାର ପ୍ରଚାର କରିବା ପାଇଁ ଯାଇଥିଲେ। କୁହାଯାଏ ଯେ ସଂଘମିତ୍ରା ବହନ କରିଥିଲେ ତାଙ୍କ ସହିତ ଗାୟାର ମହାବୋଧି ଗଛରୁ ଏକ ଶାଖା ଏବଂ ଏହାକୁ ଲଗାଇଥିଲେ ଅନୁରାଧାପୁରରେ। ଏଥିରୁ ବଢୁଥିବା ଗଛ ଆଜି ପର୍ଯ୍ୟନ୍ତ ପୂଜାପାଠ କରାଯାଉଛି। ଏଥିପାଇଁ ସେ ସାରା ଦେଶରେ ହଜାର ହଜାର ସ୍ତୂପ ବିହାର ନିର୍ମାଣ କରିଥିଲେ ଲୋକଙ୍କର ଶାନ୍ତି ଏବଂ କଲ୍ୟାଣ ପାଇଁ ଏବଂ ଧର୍ମରେ ଜଣେ ସେ ଉତ୍ତମ ପ୍ରଚାରକ ହେଲେ। ସେଥିମଧ୍ୟରୁ ଉତ୍ତରପ୍ରଦେଶର ସାରନାଥରେ ଅଶୋକଙ୍କର ସ୍ତମ୍ଭ ଖ୍ରୀଷ୍ଟପୂର୍ବ 250ରେ ସମ୍ରାଟ ଅଶୋକଙ୍କ ଦ୍ୱାରା ନିର୍ମିତ ପ୍ରଦେଶ ସବୁଠାରୁ ପ୍ରସିଦ୍ଧ ଅଟେ। ଏହି ସ୍ତମ୍ଭ ଅଶୋକା ହେଉଛି ଭାରତର ଜାତୀୟ ପ୍ରତୀକ। ସେ କହିଥିଲେ ସେବା ପାଇଁ ସମ୍ରାଟ ଅଶୋକ ଆଜି ମଧ୍ୟ ସ୍ମରଣୀୟ। ବୌଦ୍ଧ ଧର୍ମ ଏବଂ ତାଙ୍କ ନାମ ଭାରତ ଇତିହାସରେ ପ୍ରସିଦ୍ଧ ହୋଇଛି। ତାଙ୍କର ଉତ୍ତମ କାର୍ଯ୍ୟ ଯୋଗୁଁ ତାଙ୍କୁ ଧର୍ମାଶୋକ ନାମ ଅର୍ଜନ କରିଥିଲେ ସେ, ଯାହାର ଅର୍ଥ ହେଉଛି ପୂଜନୀୟ। ଧାର୍ମିକ ଅଶୋକ, ଦେବ ନାମ ପ୍ରିୟ ଅର୍ଥାତ୍ ଭଗବାନଙ୍କର ପ୍ରିୟ, ପ୍ରିୟଦର୍ଶୀ ଅର୍ଥାତ୍ ଯିଏ ସମସ୍ତଙ୍କୁ ଭଲ ପାଆନ୍ତି। ପ୍ରାୟ 38 ବର୍ଷ ଶାସନ କରିସାରିବା ପରେ ସମ୍ରାଟ ଅଶୋକ 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏବଂ ମୌର୍ଯ୍ୟ ରାଜବଂଶ ସମାପ୍ତ ହେଲା। It was such an inspiring story, isn't it, children? Please let us know your feedback. Do not forget to tell all your friends about Achala Vismaya Loka.